ଆରେ ଜଟିଆ ତୋର କଣ ଦିନ ସାରା ଦେଖା ଦର୍ଶନ ନଥିଲା କୁଆଡେ ବୋଧେ ଯାଇଥିଲୁ ଆଉ ଆରେ ଗୋରୁ ହାଟକୁ ଯାଇଥିଲି ନୂଆ ବଳଦ ହଳେ ଆଣିଲି କାଲିଠାରୁ ବିଲରେ ହଳ ବୁଲା କାମ ଆରମ୍ଭ କରିଦେବି ଆଉ କଣ। ଏଇ ବଳଦ ଆଣିଲୁ ହଉ ଭଲ କଲୁ ଗୋରୁ ହେଲେ ବି ସବୁବେଳେ ଖଟେଇବୁନି ନହେଲେ ବର୍ଷକରେ ହଡା ପାଲଟି ଯିବ ରେ ବାପା। ଆରେ ମତେ କଣ କଂସେଇ ଭାବିଛୁ ଆଉ କଣ ଶଗଡରେ ବୋଝ ବୁଆ କାମ ଅଛି ନା ବେଙ୍ଗଳା ବୁଲା କାମ ହଉଛି ଖାଲି ଟିକେ ହଳ ବୁଲେଇକି ବର୍ଷ ସାରା ଖାଇକି ବିଶ୍ରାମ ହିଁ ବିଶ୍ରାମ। ଚାଲ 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 ଆଗୁ ଚାଲ। ବଳଦ ହଳଙ୍କୁ ନ ଖୁଆଇ ରାତି ନ ପାହୁଣୁ ହଳ ଯୋଚି ବାହାରି ପଡୁଛ ବିଲକୁ ପେଟରେ ତ ଦାନା ପାଣି ପଡିନି ଖୋଜ କୁଆଡୁ ଉଠିବ ଯେ ସେ ଲଙ୍ଗଳକୁ ଟାଣିବେ। ଆରେ ରାତିରେ ପରା ପେଟେ ପେଟେ ଖାଇକି ଶୋଇଥିଲେ ଦି ଘେରା ବୁଲେଇ ଆଣିଲେ ଖୁଆଇ ପିଆଇ ପୁଣି 10ଟା ବେଳେ ନେଇକି ହଳ ବୁଲେଇବିନି ମୋର ବି ଟିକେ ଶାରୀରିକ ପରିଶ୍ରମ ହେଇଯିବ। ମୁଁ ବି ଯିବି ହଳ ବୁଲେଇବାକୁ। ହଳ ବୁଲେଇବାକୁ ହଉ କାଲି ସ୍କୁଲରୁ ମୁଁ ତୋ ନାଁ କାଟି ଦେଇକି ଆସିବି ତାପରେ ତୁ ଯିବୁ ଆଉ ହଳ ବୁଲେଇବାକୁ ଯିବ। ନାଇଁ ନାଇଁ ମୋର ହଳ ବୁଲେଇବା ଦରକାର ନାହିଁ କି ସ୍କୁଲରୁ ନାଁ କାଟିବା ବି ଦରକାର ନାହିଁ।